रोजगार आशारे जाई सब हो फेरिले परिवार पोषिबा को चेन्नई दादन खटी जाइथिले गंजाम जिला सेरगड़र स्वर्गत कालुचरण दास सान पुओ 28 वर्षीय बलराम दास सेठारे हृदघात मृत्यु होबा परे आंबुलांस जोगे मृतदेह गाँव को पठाइले से काम करुथिबा कंपनी कर्मचारी हेले दुई परिवार बलराम अंतिम संस्कार दाबी करने को बिवाद देखा देथिला। गोटिए पटे जन्मकला माँ एवं निज भाई माने सबकुनी अंतिम संस्कार करने को दाबी करुथिबा बेले अन्यपटे पालित माँ घर लोक शवदाह करने अड़ी बसिथिले। शेषे घटनास्थल में पुलिस पहुंची बुझासुझा करने बिवाद तुटिथिला। तेबे राज्य में उपयुक्त रोजगार पंथा न पाई बाहर राज्य को दादन खटी जाउथपा हजार हजार युवक युवती 24 वर्षर अपारगतारु राज्य रे एही भली बढी चलिछि दादन जंत्रणा। चेन्नई रे रहउथिले संवादना आमले भी शुणिलु मु तांगो देहांत होइछि बोली शुणिलु शुणिला परे आमर पोस्ट ओटा करि सेडु आसिला रिपोर्ट आमर आसिरि पोस्ट ओटा गाडी आमले से आसिले आसिला परे आमर जो सेरगड रे आमर जो पुओ करि जो आसिले आम गां को आम गां रे 1500 1800 रहिलेनि पिला उल रहिलेनि विवाह सब आम गां रे सब इन सब हिथिले ହେଲା ପରେ ତାଙ୍କେ ଆସିଲେ ତାଙ୍କ ତ ପୁଅ ତ ନିଜ ପୁଅ ତ ଯାହା ହେଲେ କିଛିଟା ଟିକେ ଦେଖାଶୁଣା କରି ତାଙ୍କୁ ଧରି ପଡ଼ିଥିଲେ। ତାପରେ ଆମେ ଯେ ଥାନାରେ ଅଭିଯୋଗ କରିଥିଲୁ ତାପରେ ଥାନା ଆମର ଆଜ୍ଞା ସବୁ ବୁଝାବୁଝା କରି ଆମ ଦୁଇ ଉପକୂଳ ଆମ ଥାନା ଇଏ ଆସ୍କା ବୁଡ଼ରଟା ଆସିକି ଆମ ଶବଦେହ ଇଏ କରୁଛୁ ଦୟାନ୍ତ କରୁ ନା ଆମ ଦୁଇ କୂଳ ଅବେକୂଳ ରାଜି ହେଲା ପରେ ଆସିକରି ସବୁ ଆମ ଦେହନ୍ତା ଆମର ଗାଁ ହେଉଛି ସେରଗଡ଼। ତାଙ୍କେ ଥିଲେ ସେରଗଡ଼ରେ ତାଳପାଣା ତାଙ୍କ ମାଉସୀ ନେଲେ ପୁଅ କରିକି ଦତ୍ତପୁତ୍ର କରିକିରି ବୁଝିଲେନି ତା ମାଉସୀ ରହୁଥାଇ ମାଉସୀ ରହିବାର ମାଉସୀ ରହିକିରି ଦେଶ ଗଲେ ଦାଦନ ଘଟିବା ପାଇଁ ଚେନ୍ନାଇ ଯାଇଥିଲେ ଆଜ୍ଞା। ଆମେ ଶୁଣିଲୁ ସୋମବାର ଦିନ ସକାଳ 8 ଭିତରେ ଶୁଣିଲୁ ଆମ ଟିକେ କଲ୍ ଆସିଲା ସେଇଟା ସରକାର ଯାହା ତା କରିବେ ଅଧିକ ଅବସ୍ଥା କିଛି ନାହିଁ ସରକାର ଉପରେ ନିର୍ଭର ଆମେ କ'ଣ କରୁ ଗରିବ ଲୋକ ଆଜ୍ଞା ଖଟିଲେ ଖାଉଛୁ ନହେଲେ ନାହିଁ। ବଳରାମ ଦାସ 28 ବର୍ଷର ଯୁବକ ଜଣେ ମୃତ୍ୟୁବରଣ କରୁଛନ୍ତି। ମୃତ୍ୟୁବରଣ କରିବା ସମୟରେ ସର୍ବନିମ୍ନ ଯେଉଁ ତଥ୍ୟ ଦେବା କଥା କାହିଁକି ମୃତ୍ୟୁବରଣ କରିଛନ୍ତି ତାର ପ୍ରକୃତ ତଥ୍ୟ କ'ଣ ସେ ତଥ୍ୟ ସର୍ବସାଧାରଣଙ୍କ ଆଗରେ ଲୋକାର୍ପିତ କରିବା କଥା ଜନମାନସ ଆଗରେ ରଖିବା କଥା ସେ କଥା 24 ବର୍ଷ ଭିତରେ ରାଜ୍ୟ ସରକାର ଦାଦନ ଶ୍ରମିକଙ୍କର ସମସ୍ୟାର ମୂଳ କାରଣ କଥା ଉପସ୍ଥାପନ କରିପାରୁନାହାନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।